ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସୁନ୍ଦର କବିତା ଥିଲା। ପରବର୍ତ୍ତୀ କବି ଅଲେଖ ଚରଣ ରାଉତ, କବିତା ଗ୍ରୀଷ୍ମ କାଳ। କବି କବି ପ୍ରଗତି ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ମୋର ପ୍ରାୟତଃ ସାମ୍ପ୍ରତିକ ସବୁ ଋତୁରେ ମୋର କବିତା ଗୁଡ଼ିକ ସବୁ ଋତୁ ନେଇ ପ୍ରାୟ ଥାଏ। କାରଣ ବର୍ତ୍ତମାନ ଗ୍ରୀଷ୍ମକାଳ, ପ୍ରବେଶ ଗ୍ରୀଷ୍ମ କାଳ। କବିତାର ଶୀର୍ଷକ ପ୍ରବେଶ ଗ୍ରୀଷ୍ମ କାଳ। ବିଷୁବ ସଂକ୍ରାନ୍ତି ଗଲା ପରେ ସୂର୍ଯ୍ୟ ପୃଥିବୀ ନିକଟ ହୋଇଲା। ମୁଣ୍ଡ ଫଟା ଖରା, ଅସହ୍ୟ ଗ୍ରୀଷ୍ମ, ପ୍ରାଣ କଲ ବଲ କଲା। ମଣିଷ ସହିତ ପଶୁ ପକ୍ଷୀମାନେ ଅସ୍ତବ୍ୟସ୍ତ ହୋଇ ପଡ଼ିଲେ। ଗଛଲତା ସବୁ ଶୁଖି ମଉଳିଲେ ଏଘୋର ନିଦାଘ କାଳେ। ନଦୀ ପୁଷ୍କରିଣୀ ଜଳସ୍ତର ଶୁଖେ, ଝରଣା ବି ଯାଏ ଶୁଖି। ପ୍ରଖର ସୂର୍ଯ୍ୟଙ୍କ କିରଣେ ବସୁଧା ଶୁଖି ହୁଏ ଗିରିମାଖି। ମଧୁମାଳତୀ ଓ କୃଷ୍ଣଚୂଡ଼ା ଡାଳେ ପେନ୍ଥା ପେନ୍ଥା ଫୁଲ ଝୁଲେ। ବାଡ଼ି ଅଗଣାରେ ମଲି ଚହଟଇ ହେନାକୁ ବା କେବେ କେହି ଭୁଲେ? ତବ ତକୁ ମନ ପଛ ଘୁଞ୍ଚା ଦିଏ, ତବ ତକୁ ମନ ପଛ ଘୁଞ୍ଚା ଦିଏ। ପଖାଳ କଂସାରେ ମନ, ଦିବେଳା ଗାଧୁଆ ଲୋଡ଼ଇ ଶରୀର, ଶୀତଳତା ଖୋଜେ ପ୍ରାଣ। ଗରମ ପବନେ ଦେହ ଜଳା ପୋଡ଼ା ଖୋଜେ ଶୀତଳ ପରଶ। ସଞ୍ଜ ନଇଲେ ପରିବେଶ ଶାନ୍ତ, ଚିତ୍ତ ହୁଅଇ ହରସ। ଷଡ଼ ଋତୁ ମଧ୍ୟେ ଗ୍ରୀଷ୍ମ, ଷଡ଼ ଋତୁ ମଧ୍ୟେ ଗ୍ରୀଷ୍ମ କାଳଟି ଅଟେ ଅତି ନିଦାରୁଣ। ଜୀବନକୁ କରେ ଶୁଷ୍କ ଓ ନିରସ, ଡହଳ ବିକଳ ପ୍ରାଣ, ଡହଳ ବିକଳ ପ୍ରାଣ। ମଝିରେ ମଝିରେ ତ ବର୍ତ୍ତମାନ